राम राम नमस्कार। मो नाँ श्री सहेन्द्र कुमार मिश्र, मु पुरी रु कहुची, श्री जगन्नाथ धाम रु। सामाजिक कथा कहुची, मोर जने बंधु कहिले जे आपण जो कथाडी कहउछन सामाजिक कथा तो कहउछन्ती, से अंगे निभा कथा भी कहंथु कहिले चलिबो। मुला हाय से अंगे निभा कथा सामाजिक कथा तो कर देछि, आ कोन अंगे निभा कथा कोन जहाँ तो अंगे निभा कहुची तो असुविधा कोन होछि ना, से अंगे निभा कथा कहंथु, अंगे निभा सामाजिक कथा ତା ହେଡ଼ିଂଟା ଦେଇଦିଅନ୍ତୁ। ମୁଁ କହିଦେବା ଆଉ କ'ଣ, ମୁଁ ଆଜି କହିଦେଲି। ଆଜି ସାମାଜିକ କଥା ନମ୍ବର 10। ଗୋଟେ ସାଙ୍ଗ ମୋର ଆକୁ ଶୁଣ, ମୁଁ ତ ପଚାରିଲି ଏଇ କଥାଟି ଆଜି କହିବି, ସେ ମୋତେ ମନା କଲା, କହିଲା ତୁ କହନା। ମୁଁ କାହିଁକି ନା, ତୁ ତୋର ଯେଉଁ ଘଟଣାଟି ଯାହା କହିବୁ ସେଇଟା ସେତେ ଭଲ ଘଟଣା ନୁହେଁ, ତେଣୁ କହନା ଆଉ କ'ଣ। ମୁଁ ମୋର ତ ସେତେ କିଛି ରୋଲ୍ ନାହିଁ, ତେଣୁ ମୋର ତ ଭୟ କରିବା କ'ଣ ଅଛି। ସାଧାରଣତଃ ପବ୍ଲିକମାନଙ୍କୁ ଜଣାଇକି ମୋ ସାଙ୍ଗମାନଙ୍କୁ କହିପାରୁଛି ମୁଁ, ତେଣୁ ଜନସାଧାରଣରେ କହିବାର ଅସୁବିଧା କ'ଣ ହେଉଛି। କ'ଣ ମୋର ଯଦି ରୋଲ୍ ଥାଆନ୍ତା ତାହେଲେ ମୋତେ ଭଲ କହନ୍ତା କି ଖରାପ କହନ୍ତା। ଘଟଣାଟି ଏହା, ମୋତେ ସେତେବେଳକୁ ପ୍ରାୟ 21 ବର୍ଷ ହେଇଛି, କାରଣ ମୋର 62 ମସିହା ଜନ୍ମ, 1983 ମସିହା ସେ ଘଟଣାଟି ହେବ, ପ୍ରାୟ 21 ବର୍ଷ ମୋତେ ହେଇଥିଲା। ମୋର ଗୋଟେ ଭଲ ବନ୍ଧୁ ଭୁବନେଶ୍ୱର ପଢ଼ୁଥାଏ, ମୁଁ ତାକୁ ବହୁତ ସମୟରେ ଯାଏ। ସେତେବେଳେ 1983 ମସିହା ଫେବୃଆରୀ 24-22 ଟିକେ ମେଘ ହେଉଥାଏ, ଗୋଟେ ବାଲେଶ୍ୱର ଯାଇଥିଲି ଗୋଟେ ରେଲୱେ ପରୀକ୍ଷା ଦେବାକୁ, ତା ସାରିକି ଆସିଲା ଡେରି ହେଇଗଲା, ତା ପୂର୍ବଦିନ ଯାଇଥିଲି ବାଲେଶ୍ୱର ରହିଥିଲି, ଡେରି ହେଇଗଲା, ତେଣୁ ମୁଁ ବାଣୀବିହାର ପାଖରେ ଭାବିଲି ଓହ୍ଲେଇ ପଡ଼ିବି ଏଠି, ତେଣୁ ସେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲା ବେଳକୁ ସେଠି ଗୋଟେ ମେଟ୍ରୋ ଟାୱାର ଅଛି ଦେଖିବେ, ସେଇଠି ଆଗରୁ କିଛି ନଥିଲା, ସେଇଠି ଲୋକ ମୁଁ ସେଠି ଗୋଟେ ଝୁପୁଟିଏ ଥିଲା, ମୁଁ ସେଠି ପଶିଲି ଭିତରେ, ବର୍ଷା ଟିକେ ହେଉଥିଲା, ରାତି 10 ଖଣ୍ଡେ ବାଜିବ ହେଲା ପରେ ମାଗିଲି କ'ଣ ଅଛି ନା, କେବଳ ଚିକେନ୍ ହାଫ୍ ହେବ ଆଉ ରୁଟି ଯାହା ହେବ, ଆଉ କିଛି ହେବନି। ମୁଁ ହଉ ଦିଅ ମୁଁ ଖାଇବି ଆଉ। ଏଇ ସମୟରେ ମୋର ସାଙ୍ଗ ଆଉ ତା ସାଙ୍ଗ ଗୋଟେ ଝିଅଟିଏ ଆସି ପହଞ୍ଚିଲି, ରାତି 10 ହେବ। ମୁଁ କିଏ ମିଟୁ, ତୁ କୁଆଡ଼େ ଆସିଲୁ ନା? ମୁଁ ଯାଇଥିଲି କଟକ। ମୁଁ କହିଲି ଇଏ କିଏ? ନାଇଁ, ମୋର ମାଉସୀ ଝିଅ ଭଉଣୀ, ହେଇଥିବ ମାଉସୀ ଝିଅ ଭଉଣୀ ସେ କହୁଛି ତ, ସେଟା ତ ମୋ ବୟସ 21, ତେଣୁ ଆମେ ଏତେ ପରଖ କରିବା ଜାଣିନଥିଲୁ, ତା ଭିତରେ ବସିବା କିଏ ଇଏ କ'ଣ ଇଏ ଏତେ ପରଖ କରିବା କ'ଣ ଦରକାର। ସେ କହିଲା କ'ଣ କିଛି ଖାଇବାକୁ ଅଛି? ମୁଁ ଭାଇ କିଛି ଖାଇବାକୁ ନାହିଁ, ଜଣଙ୍କ ପାଇଁ କେବଳ ଅଛି ହାଫ୍ ଚିକେନ୍ ଆଉ ରୋଟି ରୁଟି ଅଛି, ଆଉ ତ ତୋ ପାଇଁ ନାହିଁ। ନା ଏଠି ଖାଇବାନି, ଚାଲ ଯିବା ସେ ରୂପାଲି ଛକ, ସେ ସ୍ୱପ୍ନା ପାଇଁ ନା କ'ଣ ହୋଟେଲ୍ ଥିଲା, ସେଇଠି ଖାଇବା। ମୁଁ ହଉ ଚାଲିଯିବା। ତା'ପରେ ଆମେ ଗଲୁ ସେଠି ଖାଇଲୁ, ସେ ଖାଇକି ଆସିଲା ବେଳକୁ ଆମର ସାଙ୍ଗଟି ଯେଉଁ ରହେ ସେଠି ଯେଉଁ କଲେଜରେ ପଢ଼ୁଥିଲା, ସେ କଲେଜ ସେ ଆମକୁ ତା ହଷ୍ଟେଲକୁ ଗଲୁ ଖାଇକିରି। ମୁଁ କହିଲି କି କେଉଁଠି ରହିବ? ନା ମୁଁ ହଷ୍ଟେଲକୁ ଗଲେ ସେ ମୋତେ ମୋ ପାଇଁ ବ୍ୟବସ୍ଥା କରିଦେବ କେଉଁଠି ରହିବ। ହଷ୍ଟେଲକୁ ତା'ହେଲେ ଗଲୁ, ଗଲା ପରେ ଦେଖିଲା ବେଳକୁ ସେ ହଷ୍ଟେଲ ତା ରୁମ୍ଟି ଚାବି ପଡ଼ିଛି, ଚାବି ପଡ଼ିଲା। ମୁଁ କହିଲି ଆରେ, ମୁଁ ପୁଣି ଆସି ତାକୁ କହିଲି, ମୁଁ କହିଲା ସେ ଚାବି ପଡ଼ିଛି ନା, ସେ ଚାବିଟା ସେ ପଡ଼ିଶା ରୁମ୍ରେ ସେ ଦେଇଥିବ। ମୁଁ ପଡ଼ିଶାରେ ମୁଁ ଗଲି, ମୁଁ କହିଲି ଆରେ ଚାବି ଦେଇଛି ନା? ହଁ ଚାବି ଦେଇଛି। ମୁଁ କହିଲି ଆରେ ଚାବି ଦେଇଛି ଆ। ତ ସେ ଆସିଲା, ସେ ତା ଭଉଣୀ ବି ତା ସାଙ୍ଗେ ଆସିଲା, ଆସିଲା ପରେ ତା ରୁମ୍ରେ ସେ 2 ରହନ୍ତି, ସେ ରୁମ୍ ତା ରୁମ୍ମେଟ୍ ନଥିଲା, ସେ ନଥିଲା ଏଇଥିପାଇଁ ସେଦିନ ସେ କ'ଣ ତାଙ୍କର କ'ଣ ଗୋଟେ ଏକ୍ସକର୍ସନ୍ କୁଆଡ଼େ ଯିବାର ଥିଲା ବାହାରକୁ, ସେ ଯାଇଛନ୍ତି ରାତି 2-3 ଫେରିବେ, ସେମାନେ କହିଲେ ଯାହା ସେ ଚାବିଟା ଦେଇଯାଇଛି, କିଏ କାଳେ ଆସିବ କ'ଣ କରିବ ରହିବ। ତେଣୁ ସେଟା ଆମେ ଗଲୁ ରହିଲୁ, 2-3 ଗଲୁ ରହିଲୁ ସେ ରୁମ୍ରେ, ସେ ଝିଅଟି ବି ରହିଥାଏ, ମୁଁ ଥାଏ, ସେ ପୁଅଟି ବି ମିଟୁ ଥାଏ। କେତେ ସମୟ ପରେ ମୁଁ ଶୋଇଛୁ, 2 ଘଣ୍ଟା ହେବ ମୋତେ ୟୁରିନାଲ ଯିବାକୁ ଆସିଲା, ତେଣୁ ମୁଁ ବାହାରକୁ ଆସିଲି। ବାହାରକୁ ଆସି ଦେଖିଲି ସେ ଯେଉଁ ହୋଟେଲ ଆମେ ଖାଉଥିଲୁ ସେଇଟା ଆମ ଆଗ ଚେୟାରରେ ଯେଉଁମାନେ ବସିଥିଲେ ସେଠି ଶୀତ ହେଉଥିଲା, ଗୋଟେ ଜ୍ୟାକେଟ୍ ପିନ୍ଧା, ସେଇ ଲୋକଟା ମୁଁ ଚିହ୍ନିଥିଲି, ସେଇ ପିଲାଟି ସେଠି ବୁଲୁଛି, କେତେବେଳେ ପିଲା ହି ବୁଲୁଛନ୍ତି, ଏମାନେ କ'ଣ ଏଠି ବୁଲୁଛନ୍ତି ହୋଟେଲ ଆସିକରି? ହଁ ଛାଡ଼ନ୍ତୁ, ମୋର ଭାଇ ଶୋଇଲି। ତ ସେ ଦୁଆରେ ବାଡ଼େଇଲେ, ମୁଁ ଜାଣିଲି ସେଇମାନେ ବାଡ଼ଉଛନ୍ତି। ସେ 2 ପିଲା ଭିତରକୁ ଆସିଲେ, ଆସି ଆସି ମିଟୁ ଉଠିପାରିଲା, କହିଲେ ଇଏ ଝିଅଟି କିଏ? ସେ ନା ଇଏ ମୋ ମାଉସୀ ଝିଅ। ନାଇଁ କ'ଣ କରେ? ନା ଇଏ କଲେଜରେ ପଢ଼େ। ନା କେଉଁଠି ପଢ଼ୁଛି? ନା ସେ BJP କଲେଜରେ ପଢ଼ୁଛି। ନା ବୁଝିବ, ସେ ଝିଅଟି ଉଠିଲା, ମୁଁ ସେମିତି ଶୋଇଥାଏ ଗୋଟେ କଡ଼ରେ।
ମାନେ ସେ ଝିଅକୁ ପଚାରିଲେ ତମେ ଯଦି ପଢ଼ୁଛ କଲେଜରେ କ'ଣ ସବଜେକ୍ଟ ନେଇଛ, ସେ କିଛି କହିପାରିଲେନି। ନା ତାହେଲେ ବାହାରକୁ ଆସ, ସେ ପୁଅଟିକି ବାହାରକୁ ଡାକି ନେଇଗଲେ। କ'ଣ ତା କଥାବାର୍ତ୍ତା ମୁଁ ଏଇ ଶୋଇଥାଏ, ଆସ୍ତେକି ଉଠିଲି। ଉଠିକିରି ବାହାରେ ହଉ ଆ ପିଲା ସବୁ ହଉଥାନ୍ତି, ହଷ୍ଟେଲ ପିଲାମାନେ ବାହାରେ ଆସିକିରି ମୁଁ ଆସିକି ଦୁଆଟି ଚାପି ପକାଇଦେଲି, ସେ ଝିଅଟି ଭିତରେ ଥାଏ। ଆସିକି ମୁଁ ତଳକୁ ପଳାଇ ଆସିଲି, ତଳେ ଆସିକି ରୋଡ଼ ଉପରେ ବୁଲୁଛି। ତାଙ୍କର କ'ଣ ସେ କଥାବାର୍ତ୍ତା ହେଉଥାନ୍ତି, ତା ଯେଉଁ ଗୋଟେ ପିଲା ମୋତେ ଖୋଜୁଥାଏ, ସେ ତିନି ଚାରି ଜଣ ପିଲା ଥାଆନ୍ତି ସମୁଦାୟ, ଆମେ ଯାହା ପରେ ଜାଣିଲୁ, ମୋତେ ଭାରି ଖୋଜୁଥାଏ। ମୁଁ ଗୋଟେ ସୁନାର ଗୋଟେ ପଦକଟେ ପକାଇଥାଏ, ସେ ପଦକଟେ ବାଲା କିଏ ଖୋଜୁଥାଏ, ମୁଁ ଘୋଡ଼େଇ ବୁଲୁଛି, ସେ ହଠାତ୍ କାହିଁକି ମୋ ପାଖକୁ ପଳାଇ ଆସିଲା। ରାସ୍ତାରେ ବୁଲିଲା ମୁଁ କେତେ ପିଲା ବୁଲୁଥିଲା, କହିଲା ତୁମ ବେକରେ ସେ ପଦକଟା ଅଛି କି? ମୁଁ କହିଲି ହଁ ଅଛି ପଦକ। ନା ତୁମେ ସେଇ ଲୋକ କି ଯିଏ ସେ ଉପରେ ଥିଲା ଚାବିଟା ଆଣିଛି? ମୁଁ ଲାମ ଆଣିଛି। ନା ଚାବିଟା ଦିଅ, ମୁଁ ଚାବିଟା ମୁଁ କିଣି ଦେବି, ତା ଭଉଣୀ ତା ଭିତରେ ଅଛି, ମୁଁ କିଣି ଚାବି, ସେ କହିଲେ ମୁଁ ଦେବି ନା। ଆଉ ତାକୁ ଡାକି ଆଣିଲେ, କହିଲେ କହ ଚାବିଟା ଦେବ ମୋତେ, ମୁଁ ଲାଉନି ସେଠି କହିଲେ ହଁ ଚାବିଟା ଦିଅ ତାକୁ। ସେ ଚାବି ନେଇକି ଗଲେ, ଗଲେ ତା ରୁମ୍ ଗଲେ, ମୁଁ ବି ତାପରେ ଆସ୍ଥାରେ ଚାଲିକି ଗଲି। ସେମାନେ କ'ଣ କଲେ, ସେ ଯେଉଁଠି ରୁମ୍ଟା ସେଠି ଗୋଟେ ଷ୍ଟେୟାର କେସ୍ ବି ଅଛି, ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ପଡ଼ିବ, ତେଣୁ ଉପର ପିଲା ଯଦି ଜାଣିଥିବେ ତଳ ପିଲା ବି ଜାଣିନାହାନ୍ତି, ସେ ସେଠି ଷ୍ଟେୟାର କେସ୍ ତାକୁ ନେଇକି ଓହ୍ଲେଇ ପଡ଼ିଲା। ସେ ପିଲାମାନେ ସବୁ ଚାଲି ମୃତ୍ୟୁ ଚାଲିଲା ପରେ ମୋତେ ମିଟୁ ମୁଁ ଟିକେ ଚାହିଁଲା, ଟିକିଏ ଭାରି ଭୟତସ୍ତ ହେଲା ଭଳିଆ ଲାଗୁଥିଲା। ମୋତେ ଏମିତି ଠାଇଲା, କହିଲା ତୁ ଟିକେ ଆସେ ମୋ ସାଙ୍ଗରେ। ମୁଁ କହିଲି ହଉ, ମୁଁ ଗୋଟେ ମୁଁ ଜୋତା ପିନ୍ଧେ, ମୋ ଚପଲ ନାହିଁ, ତା ସେ ରୁମ୍ମେଟ୍ର ଚପଲଟା ପିନ୍ଧିଲି। ମୁଁ ରାତିରେ ମୋତେ ଗୋଟେ ଭୋକ ହେଉଥିଲା, ମୁଁ ଏଠି ଆସିକି ପୁରୀରେ ଦଣ୍ଡ ବୈଠିକି ମାରୁଥିଲି, ମୋତେ ରାତିରେ ଭୋକ ହେଉଥିଲା। ଦଣ୍ଡ ବୈଠିକି ମାନେ ରାତିରେ ଭୋକ ହେବ, ପେଟଟା ଟିକିଏ ଅଧିକା ଚାହିଁବ ଖାଇବାକୁ, ଖାଇ ତ ପାରିବେନି ପ୍ରଥମରୁ ଭୋକ। ମୁଁ ଯେଉଁ ବୁନ୍ଦିଆ ନେଇକି ଯାଇଥାଏ, ସେ ଥୋଇଦେଲି, ଚପଲଟା ପିନ୍ଧିଲି, ମୁଁ କ'ଣ ଭଲ ମନ୍ଦ ହେବ, ତା ଦୌଡ଼ିକି ପଳାଇ ଆସିବି। ଚାଲିଲୁ, ସେ ଗୋଟେ ବାଇଣ୍ଡା ଯାଇକି କଥା ବସିଲେ, ସେମାନେ ତିନି ଜଣ ସେ ଥାନ୍ତି, ଗୋଟେ ପିଲା ସେଠି ଜଗିକି ରହିଲା, ଯେ କହିଲା ଝିଅଟି ଆ ଭିତରେ ଅଛି, ତେଣୁ ପିଲା ବି ସେଠି ରହିଲେ, ତେଣୁ ଆମକୁ ଏ ଭଲ କଲେ, ଆମେ ସାଙ୍ଗରେ ତଳକୁ ଖସିଗଲୁ ଆଉ କ'ଣ। ତା'ପରେ ସେଇଟା ଆସି କଥାବାର୍ତ୍ତା ବାଣୀରେ କହିଲେ, ଭାଇକି ସେ ପିଲାଟି ଯିଏ ମିଟୁ ଯାଇଥିଲା, ମିଟୁ ଆମ ସାଙ୍ଗେ ଏଠି ଆଏ ପଡ଼ୁଥିଲା, ସେ BA ଥାର୍ଡ଼ ଇୟର ଗୋଟେ ବର୍ଷ ରହିକି ତା ପରବର୍ଷ BJP କଲେଜରେ ପଢ଼ିଲା ସେ, ତେଣୁ BJP କଲେଜରେ ପିଲାମାନଙ୍କୁ ସେ ସବୁ ଚିହ୍ନିଛି, ତେଣୁ ସେ ଭାଇ କନଫିଡେଣ୍ଟଲି କହୁଥାଏ। ସେମାନେ ଯେଉଁ ତିନି ଜଣ ଥାନ୍ତି, ସେମାନେ ମୁଖା ପିନ୍ଧିଥାନ୍ତି, ମାନେ ମଙ୍କି କ୍ୟାପ୍ ପିନ୍ଧିଥାନ୍ତି, ୟାକୁ ବାଡ଼ିଆବାଡ଼ି କଲେ, ଯେମିତି ବାଡ଼ିଆବାଡ଼ି କଲେ, ଇଏ କହୁଛି କି ମୋତେ କାହିଁକି ତୁମେ ବାଡ଼ଉଛ, ନା ସେ ତୋ ଝିଅ କିଏ, ତୁ ଆମକୁ କ'ଣ, ନା ସେ ମୋର ଝିଅ ତୁମର କ'ଣ ଅଛି, ଏମିତି ବାଡ଼ିଆପିଟା ହେଲା। ଗୋଟେ ପିଲାଟେ କ'ଣ କଲା, ତାକୁ ଜୋରରେ ବାଡ଼ିଲା, ଭାଇ ଜୋରରେ ମୋ ପୁଅକୁ ମାଡ଼ିଆସିଲା। ମୁଁ ସେ କହିଲା ନାଇଁ ତା ପୁଅକୁ ଜାଣି, ସେ ତ କିଛି ଜାଣିନି, ସେ ତୁମର ହୋଟେଲ୍ ଦେଖା ହେଲା, ସେ କ'ଣ ମୋ ସାଙ୍ଗ ସିଏ, କିନ୍ତୁ ସେ ମୋ ସାଙ୍ଗେ ନଥିଲା, ମୁଁ ତ କଟକରୁ ଆସିଛି ଆ ସାଙ୍ଗରେ, ସେ ଆଉ ମୋତେ କିଛି କହିଲାନି। ତାକୁ ଜୋରରେ ବାଡ଼େଇଲେ, ବାଡ଼ିଲା ପରେ ସେ ଏତେ ଜୋରରେ ବାଡ଼େଇଲେ ତାକୁ, ଯେ ସେ ଗୋଟେ ତା ଯେଉଁ ହାଲିଆ ହେଇକିରି ଗୋଟେ ପିଲା ଯିଏ ବାଡ଼େଇଲା ଗୋଟେ, ସେ ତା ମଙ୍କି କିଆଟା କାଢ଼ିଦେଲା, କାଢ଼ିଦେବାରୁ ସେ ମିଟୁ ତାକୁ ଚିହ୍ନିଗଲା, କହିଲା ତୁମ ନାଁ ଅମୁକ କି? ସେ କହିଲା ତୁମକୁ ଜାଣିଲେ ମାଡ଼ ଆଉ ବାଡ଼ାପିଟା କରନି, ସେ କ'ଣ ଆମ ନାଁ କହିଲେଣି, ମୋତେ କେମିତି ଚିହ୍ନିଲ? ନା ମୁଁ ପୁରା BJP କଲେଜରେ ପଢ଼ୁଥିଲି, ସେତେବେଳେ ଆମେ ଏଇ ଖଟି କରେ, ସେଠି ଏ ଖଟି ଏଇମାନେ ବସନ୍ତି, ସେ ଯେଉଁମାନେ ବସନ୍ତି ଯାହା ନାଁ କହିଲା ସେମାନେ ତାଙ୍କ ଗୁରୁ, ସେ ଯଦି ଜାଣିବେ ସେ ଗୁରୁମାନେ ଆକୁ ପିଟିବେ, ଯେଉଁମାନେ ତାକୁ ବାଡ଼ଉଥିଲେ। ସେ କହିଲେ ତାହେଲେ ଆପଣ ଯେଉଁ ତା ନାଁଟା ହେଲେ କହୁଛନ୍ତି, ସେଠାରେ ଗୋଟେ ଘଟଣା କ'ଣ କହନ୍ତୁ, ଯାହାଦେଖି ଆମେ ଜାଣିବୁ ଯେ ଆପଣ ସେ ଖଟି ଜଣେ ମେମ୍ବର। ସେ ଘଟଣା କହିଲା, ଗୋଟେ ଫରେନର୍ ଝିଅଟି ଯାଉଥିଲା, ଥରେ ଅମୁକ ଲୋକଟି ତା ସାଙ୍ଗରେ, ଅମୁକ ପିଲାଟି ସାଙ୍ଗଟି ତା ବେକରେ ଗୋଟେ ରେସିଂ ସାଇକେଲଟେ ଗଳିଦେଲାନି, ସେ ଜାଣିଗଲେ ଆଉ କ'ଣ, ନାଇଁ ଏଇ ପ୍ରକୃତ ଆମ ଏଇ ଦଳ ଇଏ ହେକ ବାଡ଼ିଆପିଟା ବନ୍ଦ କର ଭାଇ। ତା'ପରେ ସମସ୍ତେ ଲମ୍ବ ଲମ୍ବି ଯାଇ ଗୋଡ଼ତୁଳେ ପଡ଼ିଲେ, ତିନି ଜଣ ଆଉ ଜଣେ ଯେଉଁ ସେ ଜଗିଥିଲେ ସେ ପଳାଇ ଆସିଲେ, ଆମ ଗୋଡ଼ତୁଳେ ଖାଲି ପଡ଼ିଲେ, ଭାଇ ରକ୍ଷା କର, ଭାଇ ସେ ତାଙ୍କୁ ଯଦି ଜାଣିବେ ଆମକୁ ସେ ବାଡ଼ି ପକାଇବେ, ଆଉ ତୁମେ ଆମର ସାଙ୍ଗ, ଆପଣମାନେ ଭାଇ ଭାଇ, ଆମକୁ ମୋ ଗୋଡ଼ତୁଳେ ପଡ଼ିଲେ, ମୁଁ କହିଲି ମୋ ଗୋଡ଼ତୁଳେ ପକାଇକି ଲାଭ ନାହିଁ, କାରଣ ମୁଁ ତ କିଛି କରିନି, ମୋତେ ଗୋଡ଼ତୁଳେ ମୁଁ ତା ସେ ମିଟୁ ଗୋଡ଼ତୁଳେ ପଡ଼ ତା ଲାଭ ଅଛି, ସେ ମିଟୁ ଗୋଡ଼ତୁଳେ ପଡ଼ ମୁଁ କହିଲି ହଉଛି ଛାଡ଼, ଯେ ଆମେ ହେଲେ କୁଟୁ ରହିବୁ, ଆଉ ତ ହଷ୍ଟେଲକୁ ଯିବୁନି, ନା ଆସନ୍ତୁ ଆଜ୍ଞା ଆମ ଘର ଅଛି, ଆମ ଘରେ ଆପଣ ଆମକୁ ରଖିବୁ। ତା'ପରେ ସେ ତାଙ୍କ ଘରେ ନେଇ ତାଙ୍କୁ ରଖିଲେ, ମୋର ମୁଁ ଆମେ ସେଠି ବସିଥିଲା, ସେ ବସ୍ଟା ଆସିଲା, ସେ ବସ୍ ଜାଣିପାରିଲି, ସେ ସାଙ୍ଗଟି ଆସିଛି, ସାଙ୍ଗରେ ଫେରିବେ ତାଙ୍କର ଡିପାର୍ଟମେଣ୍ଟ ଲୋକ ଫେରି ଆସିଛନ୍ତି। ସେ ସାଙ୍ଗଟା ଆସିଛି, ତା ରୁମ୍ରେ ଦେଖିଲା ଯେ ବୁନ୍ଦିଆ ଥୁଆ ହେଇଛି, ମୋର ଜୋତା ଥୁଆ ହେଇଛି, ସେ ଜାଣିଲା ଯେ ମୁଁ ଆସିଛି ବୋଲି। ତା'ପରେ ମୁଁ କେତେ ସମୟରେ ପହଞ୍ଚିଲି, ମାନେ ମୋତେ କହିଲା, ମୁଁ କହିଲି ଏମିତି ସେ ମିଟୁ ଆସିଥିଲା, ତୁ ତାକୁ କ'ଣ କହିଥିଲୁ ଆସିବ ବୋଲି? ନା ହଁ ମୁଁ ତାକୁ କହିଥିଲି ଆସିବ, ଯେ ଏତେବେଳୁ କ'ଣ ଆସିବ, ଗୋଟେ ନା ଗୋଟେ ମୋ ଝିଅକୁ ଧରିକି ଆସିଛି, ନା ଝିଅଟା କ'ଣ ମାଉସୀ ଝିଅ କହୁଛୁ, ହେଇଥିବ ଆମେ କ'ଣ ଜାଣିଥିବା, କି ତ ଆସିବ ଏମିତି ହେଇକି ଗଲା। ସକାଳକୁ ସେ ହଷ୍ଟେଲର ତାଙ୍କର ସୁପରିଟେଣ୍ଡେଣ୍ଟ ଆସିଲେ,
ସେ ପଚାରିଲେ କହିଲେ କିଏ କ'ଣ କ'ଣ ଘାଟି ଏମିତି ଘଟିଲା ଗୋଟେ ଘଟଣାଟେ ନା ଏଇଠୁକୁ ଏଇଠି ବନ୍ଦ କରିବାକୁ ଚାହୁଁଛନ୍ତି, କାରଣ ସେ ଯେଉଁ ଚାରିଜଣ ପିଲା ଭିତରେ ଜଣଙ୍କର କିଏ ଜଣେ ଅଧ୍ୟାପକ ତାଙ୍କର ପୁଅ ତା ଦେହରେ ଥିଲା ବୋଲି କହିଲେ ସେ ତେଣୁ ତାକୁ ବଢ଼େଇଲେନି ଘର ପୁଣି ପୋଲିସ କେସ୍ ହେବ ଅମୁକ ହେବ ହେଲେ ସେ ପିଲାଟି ଧରା ପଡ଼ିବ ଇଏ କହିଲା ନାଇଁ ସେଟା ଆଉ ଆପଣ ବଢ଼ାନ୍ତୁନି ସେଇଟା ଏଇଠି ବନ୍ଦ କରିଦିଅନ୍ତୁ ନା ହଉ ତା ମୋତେ ଚୁପକିନ କହିଲେ ତୁ ପଳା ଏଠୁ ଏଗାରଟା ଖଣ୍ଡେ ମୁଁ ଖାଇଦେଲି ହଷ୍ଟେଲ ତା ଖାଏ ହଷ୍ଟେଲରେ ଖାଇଲି ଖାଇ ତୁ ପଳା କାରଣ ସେ କେତେବେଳେ କିଏ କ'ଣ ଭାବିବ ତୋତେ କ'ଣ କହିବ ତୁ ପଳା ମୁଁ ପଳେଇ ଆସିଲି ସେ ମୋ ମନରେ ସେଇ ନୋଟୁ ସେ ଚିନ୍ତା ରହିଲା ସେ ମିଟୁ ସେ ଝିଅଟି କିଏ ସେ ଥରେ ଏମିତି ବୁଲୁଛି ଆମ ଘରଟା ସେ ବସ୍ଷ୍ଟାଣ୍ଡ ପାଖରେ ଡାକ୍ତରଖାନା ଛକରେ ବସ୍ଷ୍ଟାଣ୍ଡ ଥିଲା ସେତେବେଳେ ବସ୍ଷ୍ଟାଣ୍ଡରେ ପ୍ରଥମ ଉଠିଲା ବଗଲା ଧର୍ମଶାଳା ପାଖରେ ତାପରେ ଆସିଲା ମାର୍କେଟ ଛକ ତାପରେ ଆସିଲା ଡାକ୍ତରଖାନା ଛକ ଡାକ୍ତରଖାନା ଛକ ସମୟରେ ଘଟଣାଟି ସେ ଡାକ୍ତରଖାନା ଛକରେ ମୁଁ ଥରେ ଆସୁଛି ସେଠି ବସ୍ରେ ମୁଁ ଦେଖି ସେ ଝିଅଟା ବସିଛି ମୁଁ ସେ ଝିଅଟାଙ୍କ ବସ୍ରେ ବସିଛି ତାପରେ ମୁଁ ଘରକୁ ଆସିଲି ସାଇକେଲଟା ରଖିଲି ସାଇକେଲ ତ ଚଲାଉଥିଲି ଯେତେବେଳେ ରଖିକି ମୁଁ ସେ ଦୌଡ଼ିଗଲି ସେ ବସ୍ରେ ବସିଲି ମୁଁ ଦେଖିବା ସେ ଝିଅଟା କିଏ ସେ ଦେଖିଲି ଗୋଟେ ଗାଁ ଭିତରେ ସେ ଓହ୍ଲେଇଲା ଗାଁ ସେ ଗାଁ ଯେ ସେ ବସ୍ଟା ଗୋଟେ ଗାଁକୁ ଯାଉଥିଲା ପୁରୀ ଟୁ ଅମୁକ ସେ ଗାଁରେ ଓହ୍ଲେଇଲା ମୁଁ ଜାଣିଲି ଯେ ସେ ଏଇ ଗାଁର ସେ ଝିଅଟି ତେଣୁ ମୁଁ ପତାକାକରି ବୁଝିଲି ଯେ ସେ ତାର ପ୍ରକୃତ ମାଉସୀ ଝିଅ ସେ କିଛି ନୁହେଁ କାରଣ ଇଏ ତାଙ୍କ ଜାତି ଅଲଗା ତାଙ୍କ ଜାତି ଅଲଗା ମୁଁ ଜାଣିଲି ମୁଁ ତା କି ସେ ଇଏ ମୁଁ ଆଉ ବେଶୀ ପଚାରିଲି ଖୋଜିଲି ମୁଁ ଜାଣିଲି ସେ ଝିଅଟି ଏଇ ଲୋକ ତା ନାଁ ଫାଁ ମୁଁ ଜାଣିନି କିନ୍ତୁ ଜାଣିଲି ଯେ ଏଇ ଗାଁର ପରେ ଜାଣିଲି ସେ ଝିଅଟି ଏମିତି ଯାଏ ବେଳେବେଳେ ପିଲା ତାଙ୍କ ସାଙ୍ଗମାନଙ୍କ ସାଥିରେ ମଧ୍ୟ ଯାଏ ହଉ ଯାଉ ଏ ଘଟଣାଟି ମୁଁ ଶିଖିଲି ଯେ ସେତେବେଳେ ତ ମୋତେ 21 ବର୍ଷ ହେଇଥିଲା ତେଣୁ ମୋର ଏତେ ମାନେ କିଛି ନଥିଲା ବାହାର ଜ୍ଞାନ ଯେ ଦେଖିଲା ମାନେ ଜାଣିଛି ମାନେ କ'ଣ ଏଇଟା ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ କି କ'ଣ ସେତେବେଳେ ଆମ ସହିତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କିଛି ନଥିଲା ତ ସେତେବେଳେ ସେ ଗାର୍ଲଫ୍ରେଣ୍ଡ ତା'ର ଥିଲେ ଆମେ କେମିତି ଜାଣିବୁ ତେଣୁ ସେଇଟା ମୁଁ ଜାଣିପାରିନଥିଲି ପ୍ରକୃତ ସେଇଟା ମୋର ଭୁଲ ମୁଁ ତା ବୁଝିବାରେ ଭୁଲ ଥାଏ କାରଣ ଆମେ ତ ସାଙ୍ଗ ବିଶ୍ୱାସ କରୁଥିଲୁ ତେଣୁ ମୁଁ ସେଠୁ ଶିଖି ସେଇନଠୁ ସେ ଝିଅ ପିଲା ଦେଖିଲେ ମୁଁ ଡରେ ଯିଏ ଯାହା ସାଙ୍ଗରେ ଝିଅଟା ମୁଁ କିଏ ନା ମୋର ଅମୁକ ମୁଁ ଆଦୌ ବିଶ୍ୱାସ କରିବି ମୁଁ ନାଇଁ ମିଛ କହୁଛି ସେ ଏଇଟା ହେଇଥିବା ତା'ର ଅମୁକ ସେଇନଠୁ ତେଣୁ ସେଇଟା ବି ଆପଣମାନଙ୍କୁ ଗୋଟେ ମୁଁ ଦେଉଛି ଏଠି ଗୋଟେ ବାର୍ତ୍ତା ଯେ ଏଇଭଳିଆ ଜିନିଷଟା ଆପଣ ଟିକିଏ ଦୂରେ ରହିବେ କାରଣ ସେଇଟା ବହୁତ ମିଛ କହନ୍ତି ଏଇ ସମୟରେ ପାଖରେ ଝିଅ ଭିତରେ ଗୋଟେ ମିଛ କହନ୍ତି ବା ଆଦୌ ଗୋଟେ ମାରନ୍ତି ତେଣୁ ଏମିତି କହନ୍ତି ତେଣୁ ମୋର ଗୋଟେ ଆଜି ଇଚ୍ଛା ହେଲା ଏ କଥାଟି କହିବାକୁ ଏ କଥା ଯାହାର ରୁମ୍ ସେ ମୋତେ ମନା କଲା କହିଲା ତୁ କହନା ଏ କଥାଟା କହିଲେ ଅସୁବିଧା ମୁଁ କହିଲେ ଅସୁବିଧା ହେବ କ'ଣ ଅଛି ମୁଁ କ'ଣ ଅଛି ନା କ'ଣ ମୁଁ ଯାହା ମୋର ଅଭିଜ୍ଞତା ଆସିଲା ମୁଁ କହିଲି ସେଇଟା ଆମର ଦର୍ଶକମାନଙ୍କୁ କହିବା କଥା ମୋ ବନ୍ଧୁମାନଙ୍କୁ କହିବା କଥା ସେମାନେ ବି କିଛି ଯଦି ଶିଖିବେ ଆମେ ବି ପିଲାଦିନେ ଶିଖିଛୁ ଯେତେ ଆମେ ପିଲା ଥିଲୁ 21 ବର୍ଷ ଆମେ କେତେ ବୟସ ହେଲେ ସେ ପିଲାବେଳେ ସାଙ୍ଗେ ସାଙ୍ଗେ ଏଇଲେ ସିନା ବୟସ ହେଇଗଲାଣି ତେଣୁ ସେ ସେଠି ବେଶୀ ବୟସ ନୁହେଁ ତେଣୁ ସେ ଟାଇମ୍ରେ ସେମିତି ପିଲା ଜାଣିପାରନ୍ତିନି ତେଣୁ ଅନ୍ୟମାନେ ଜାଣିବେ ଆଉ କ'ଣ ଏଇଟା ଆମର ମୂଳ ଲକ୍ଷ୍ୟ ଏଇ ବାର୍ତ୍ତାଟି ଏ ସାମାଜିକ କଥାଟା ମୂଳ ବାର୍ତ୍ତାଟି ହେଲା ଏହା ଯେ କୌଣସି ଝିଅ ଯଦି ପୁଅ କ'ଣ ପୁଅ ଥାଏ ତାଙ୍କ ରିଲେସନ୍ଟା ସେ ଯାହା କହିବ ସେଇଟା ମାନେ ସତ୍ୟ ବୋଲି କେବେ ଭାବିବେନି ସେଇଟା ମିଥ୍ୟା ବୋଲି ହେଇପାରେ ସତ୍ୟ ହେଇପାରେ ସେତେ ବଡ଼ କଥା ନୁହେଁ କିନ୍ତୁ ସତ୍ୟ ବୋଲି ଆପଣ ଭାବିବେନି କେବେ ହେଲେ ସେଟା ଗୋଟେ କିଛି ମନେ ରଖିକି ଚାଲିବେ ସେମାନେ ଚାହିଁ ନହେଲେ ଭବିଷ୍ୟତ ହଇରାଣ ହେଇପାରନ୍ତି ଯେମିତି ମୋ ସେ କିଛି ହଇରାଣ ହେଇନି ହଇରାଣ ହେଇପାରିଥାନ୍ତି ସେ ଖସିଗଲି ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲି ଜୟ ଜଗନ୍ନାଥ ରହିଲି ଜୟ ଜଗନ୍ନାଥ ନମସ୍କାର ନମସ୍କାର।